ସ୍ୱର୍ଗତ ଚିତ୍ତରଞ୍ଜନ ପଲ୍ଲୀଙ୍କର ଅକାଳ ବିୟୋଗ ଯୋଗୁଁ ମୁଁ ଅତ୍ୟନ୍ତ ମର୍ମାହତ। ମୁଁ ତାଙ୍କର ପରିବାରବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ଶୁଭେଚ୍ଛୁ ସମସ୍ତଙ୍କୁ ସମବେଦନା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଏ ଘଟଣାର ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ହେଉଛି। ମୁଁ ଆଶା କରୁଛି ସମସ୍ତ କଥା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଅଭିଯୋଗ ଆସୁଛି, ପରିବାର ବି ଯାହାକି ତାଙ୍କ ଧର୍ମପତ୍ନୀ ଯେଉଁ ଅଭିଯୋଗ କରୁଛନ୍ତି ଯେ ସଞ୍ଜୟ ଦାସ ବର୍ମା ଏ ମାମଲାରେ କୌଣସି ହସ୍ତକ୍ଷେପ କରୁନାହାନ୍ତି ଏବଂ ସହଯୋଗ ବି କରୁନାହାନ୍ତି, କାରଣ ଦୀର୍ଘ ଦିନ ଧରି ସିଏ ପିଏ ଭାବରେ କାମ କରିଥିଲେ, ତେଣୁ ତାଙ୍କର ବହୁତ ସମ୍ପୃକ୍ତି ଥାଇପାରେ ବୋଲିକି ସିଏ ମଧ୍ୟ ଅଭିଯୋଗ କରୁଛନ୍ତି। ସେ ମୋର ଝିଅ ଭଳିକା, ତେଣୁ ତାଙ୍କର ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ଯାହା ହେଉଛି ସମସ୍ତ କଥା ତଦନ୍ତ ପରେ ସ୍ପଷ୍ଟ ହେବ। ସେ ଚିତ୍ତରଞ୍ଜନ କେତେ ବର୍ଷ ଧରି କ'ଣ କ'ଣ କାମ କରୁଥିଲା ଏବଂ ଆପଣଙ୍କ ସହିତ କିଭଳି ଭାବେ ସମ୍ପୃକ୍ତ ରହିଥିଲା? ମୁଁ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ହେଲା ପରେ ସେ ମୋର ବ୍ୟକ୍ତିଗତ ସହାୟକ ହିସାବରେ କାମ କରୁଥିଲେ ଏବଂ ଇଏ ଗୋଟିଏ ଅତ୍ୟନ୍ତ ପ୍ରଚଣ୍ଡ ଦୁର୍ଘଟଣା ଯାହାକୁ ମୋତେ ମାନସିକ ଭାବରେ ଦୋହଲେଇ ଦେଇଛି। ମୁଁ ପ୍ରାଥମିକ ଭାବରେ ଏତିକି କେବଳ କହିବି, ତାଙ୍କ ପରିବାରଙ୍କୁ ସମବେଦନା ଚଢ଼ିବା ଛଡ଼ା ମୋ ପାଖରେ କୌଣସି ଉତ୍ତର ନାହିଁ। ଗୋଟେ ଛୋଟ କ୍ୱେଶ୍ଚିନ୍ ଆସୁଛି, ଯେହେତୁ ଆପଣ କହିଲେ ତାଙ୍କ ସ୍ତ୍ରୀଙ୍କୁ ଝିଅ ବୋଲି, ତେଣୁ ଏଭଳି କାହିଁ ଅଭିଯୋଗ ଆଣିଲେ? କେଉଁଠି ଗୋଟେ ଲାକୋନା ରହିଗଲା ଆପଣଙ୍କର? ଶୁଣନ୍ତୁ, ତା ଉପରେ ମୁଁ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଆଜି ସତ୍କାର ହେବ, ମୁଁ ଆଉ ଅଧିକ ଟିପ୍ପଣୀ ଦେବାକୁ ଚାହୁଁନି। ମୁଁ ଚାହୁଁଛି ଆଇନ ତା ବାଟରେ ଯିବ, ଗୋଟେ ନିଷ୍ପକ୍ଷ ତଦନ୍ତ ହେଲା ପରେ ସମସ୍ତ କଥା ସ୍ପଷ୍ଟ ହେବ। କହିବେ ଯେ ଘଟଣାର କିଭଳି ଭାବେ ତଦନ୍ତ କରାଯିବା ଦରକାର, ଯେହେତୁ ଭୋଜି ହେଉଥିଲା ଗୋଟେ ଜାଗାରେ, ମୃତ୍ୟୁ ହେଲା ଗୋଟେ ଜାଗାରେ। ଶୁଣନ୍ତୁ, କୌଣସି କଥାକୁ ମୁଁ ବର୍ତ୍ତମାନ ସମୀକ୍ଷା କରିବାକୁ ଚାହୁଁନି। ମୁଁ ତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ଜଣାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଆଇନ ସତ୍ୟ ଉନ୍ମୋଚିତ କରିବ। କାଲିଠୁ ଆପଣ ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯାହା ପାରିପାର୍ଶ୍ୱିକ ଦେଖିଲେ ସେଠି ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ସେ ପରିବାର ସହିତ। ଆଜି ମଧ୍ୟ ମୃତଦେହ ଉଦ୍ଧାର ହେଲା ମଧ୍ୟ ଯାଇଥିଲେ, ଆପଣ ସେଥିଟା କ'ଣ ଦେଖିଲେ ସେମାନେ? ମୁଁ ଦୁଇଥର ଯାଇଥିଲି ସ୍ପଟକୁ, ଆଜି ମଧ୍ୟ ଭୋର 5ଟାରେ ଥିଲି, ପ୍ରାୟ 3-4 ଘଣ୍ଟା ତାଙ୍କର ଡେଡ଼୍ ବଡ଼ି ଉଦ୍ଧାର ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ମଧ୍ୟ ତାଙ୍କର ପୋଷ୍ଟମର୍ଟମର ଅନ୍ତିମ କାର୍ଯ୍ୟକୁ ମଧ୍ୟ ଯାଇଥିଲି। ମୁଁ ପ୍ରାରମ୍ଭିକ ଭାବରେ କେବଳ ତାଙ୍କୁ ଏବଂ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ଛଡ଼ା ମୋ ପାଖରେ କୌଣସି ଉତ୍ତର ନାହିଁ। ମୁଁ ଆଶା କରୁଛି ପୋଲିସ ଖୁବ୍ ଶୀଘ୍ର ଏ ସମ୍ପର୍କରେ ତାଙ୍କର ତଦନ୍ତ କରିବ ଏବଂ ସତ୍ୟ ଉନ୍ମୋଚିତ ହେବ। ଆପଣଙ୍କ ପାଖରେ ଯେଉଁ ସହାୟକ କାର୍ଯ୍ୟ କରିଥିଲେ, ଯେଉଁ ଜଗନ୍ନାଥ ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ଶୁଣନ୍ତୁ, ଏ ସମ୍ପର୍କରେ ମୁଁ ଅଧିକ ଆପଣ ମୂଳରୁ କହିଛି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ମୋର କରିବାର ଆବଶ୍ୟକତା ନାହିଁ। ଆପଣ ପୁରୀର ସମସ୍ତ ବରିଷ୍ଠ ସାମ୍ବାଦିକ ଏଠି, ଆପଣମାନେ ହିଁ ସତ୍ୟର ଉନ୍ମୋଚନ ଆପଣମାନେ ହିଁ କରିବେ। ଆପଣ ଠିକ୍ ସମୟରେ ଜାଣିବେ ଠିକ୍ କେଉଁଟା ଭୁଲ କେଉଁଟା। ମୁଁ ଅପେକ୍ଷା, ସମସ୍ତେ ଅପେକ୍ଷା କରିବା ଉଚିତ, ପୋଲିସର ତଦନ୍ତକୁ ସମସ୍ତେ ଅପେକ୍ଷା କରିବା। ଚର୍ଚ୍ଚା ହେଉଛି